ମୋ କ୍ୱାର୍ଟର ପାଖରେ ଇଏ ପକ୍ଷୀ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣ ମାନେ କେମିତି ସିଏ ପୋକ ଜୋକମାନଙ୍କୁ ଖାଉଛି। ବହୁତ ସୁନ୍ଦର ପକ୍ଷୀ, କଲରଫୁଲ, ଭେରି ବିୟୁଟିଫୁଲ। ତ ଭିଡ଼ିଓ ତା ପାଖକୁ ନେଇକି ଯାଉଛି, କାଳେ ଉଡ଼ିଯିବ, ସେଇଥିପାଇଁ ମୁଁ ପୁରା ସାଇଲେଣ୍ଟଲି ତାକୁ ଭିଡ଼ିଓ କରୁଛି। କେତେ ସୁନ୍ଦର ଦେଖାଯାଉଛି ନା, ଦେଖୁନାହାନ୍ତି। ଏଇ ଉପରକୁ ଉଠିଗଲାଣି। ମୋ କ୍ୱାର୍ଟର ପାଖରେ ଇଏ ପକ୍ଷୀ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣ ମାନେ କେମିତି ସିଏ ପୋକ ଜୋକମାନଙ୍କୁ ଖାଉଛି। ବହୁତ ସୁନ୍ଦର ପକ୍ଷୀ, କଲରଫୁଲ, ଭେରି ବିୟୁଟିଫୁଲ। ତ ଭିଡ଼ିଓ ତା ପାଖକୁ ନେଇକି ଯାଉଛି, କାଳେ ଉଡ଼ିଯିବ, ସେଇଥିପାଇଁ ମୁଁ ପୁରା ସାଇଲେଣ୍ଟଲି ତାକୁ ଭିଡ଼ିଓ କରୁଛି। କେତେ ସୁନ୍ଦର ଦେଖାଯାଉଛି ନା, ଦେଖୁନାହାନ୍ତି। ଏଇ ଉପରକୁ ଉଠିଗଲାଣି।